ମୁଁ ମୁମ୍ବାଇ ଅଛି ବର୍ତ୍ତମାନ ମୁଁ ଘରକୁ ଯିବି ତୁ ଚିନ୍ତା କରନି ମୁଁ ଶୀଘ୍ର ଘରକୁ ଯିବି ଆପଣ ଅଧା କି এই যাত্রা পড়ে সিধা ঘরକୁ নে ଜମା ପାଖକୁ सर मोबाइल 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 ଯାହା ମତେ ଯାହା ଲାଗୁଛି ଏଇଟା ଗୋଟେ ମର୍ଡର କେସ୍। सर एउटा सुसाइड केस हो सर ଲାଗୁଛି ସତରେ ଗୋଟେ ମର୍ଡର କେସ୍। ଏଇ ମର୍ଡର କେସ୍ଟା ହେଲା ଏଇ ତାର ନାଁ ଲେଖା ହେଇଛି ଏଥିରେ ରହିମ ମାନେ ଇଏ ହେଉଛି ରହିମ। ଓକେ ତବେ ହଁ सर ये सर ହେଇଗଲା ଆସ ଅନାରଡ଼ି ମାନେ ଅନାରଡ଼ି ସାର୍ ସାର୍ ମୁଁ ପୁଲିସ ବିଷୟରେ ଯାଇ ଆଉ ସେ ଶିବାର ପୁଲିସ ବିଷୟରେ ଯାଇ ତୁ କ'ଣ କଲୁ? ମୁଁ ଯାହାକୁ ସେ ମାରିଥିଲି ଆଜି ପୁତି ଦେଲା ପୁଲିସ ଆଜି ଜାଣିପାରିଲାନି କ'ଣ କଲୁ ବେ ଆୟୋ ମା ଏଇ ପଇସା ନେ ବହୁତ ମଜା କର ୟେସ୍ ସାର୍ ୟେସ୍ ଗ୍ରିଣ୍ଡା ଗ୍ରିଣ୍ଡା कलो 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 रे बोलो नलिया बोतल खाला डिजड़ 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 अरे गीत गा रे गीत गाओ ए कोई वाले खाना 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 डिजड़ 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 बोल तारो शीघ्र पलेवा तारो बॉडी बे बेगे चाल भागीबा ହେଲା तारजन मोर को मारी दे तो ताको तारो पोस्टमार्टम तार तो ଆପଣ ଇଚ୍ଛା ମୋର ଏଇ ନ୍ୟାୟକୁ ଫେରି ଆଣିବେ ତ ମୋର ଗୋଟିଏ ବୋଲି ସାର୍ ତାକୁ ତମେ ଏଇଠି ମୁଁ ତୁମ ପାଇଁ ଗୋଟେ ଦଫା ଲେଖିଦିଏ ଦଫା ଲେଖିବି ଦିଅନ୍ତୁ ସେମିତି ଦିଅନ୍ତୁ ଏଫଆଇଆର ଲେଖିବି ବନ୍ଧୁ ହଉ ସାର୍ ଆପଣଙ୍କର ରହିଲା ଆପଣ ଯାହା ବି କରନ୍ତୁ ଖୋଜନ୍ତୁ ସାର୍ ଚଷମା ସାର୍ ଆରେ ମା ଯୋଉ କହୁଥିଲେ ସେଇ ଅନ୍ଧର ଚଷମା ଏଇଠି କାଢ଼ିବ ଆମକୁ ମିଳିଗଲା ଏଥର କିଛି ଜଣା ପଡ଼ିଗଲା ଠିକ୍ ହେଲା তুমি মারিছ না তোর চাচা তোতে
मेघ मेघ ना पानी क्या मार गया बस Makasam. Dillo gunja. Gillu ko na mara. Ya, ciao. Sini mus. No. Uga uga. Bilang ko maribi. Uga. আমি এই পুলিশ চাকরি করি করি আমার আনন্দ কিছু নাই আমি গোটে পিকনিক কো ଯିବା Yes sir. ପିକନିକ ପାଇଁ ରେଡି ହୁଅ हाँ sir हमें रेडी से करना sir. କାଲି ସନ୍ଧ୍ୟା 7ଟା ବେଳେ ଆସି ଏଇଠାରେ ପହଞ୍ଚିବ हाँ yes sir. ଆମର ଷ୍ଟେସନରେ ଅଫିସର ଆଉ ତାର ବସ୍ ଗୋଟେ ବଡ଼ ଖବର ଦଲ ଓ ଭାଇ ଅନାକୁ କହ ଗୋଟେ ବଡ଼ ଖବରଟେ ଶୁଣିବେ ଶୁଣା ତାହେଲେ ତତେ ଆଜି ଖୁସିରେ ଏତେ ଟଙ୍କା କହିଦେବି ତୁ ସ୍ୱପ୍ନରେ କେବେ ଭାବି ନଥିବୁ ଶୁଣାବେ ସେମାନେ ପିକନିକ୍ ଯାଇଛନ୍ ବହୁତ ଭଲ କାମ କରିଥିଲ ଏବେ ଭଲ କାମ ଆସିବ ତାହେଲେ ଆମେ ତା ସତରେ ଯାଇ ତାର ସବୁ ଫାଇଦା ଉଠେଇବ ସାର୍ ସାର୍ ହେମାନେ କିଏ ଆରେ ଇଏ ଆମକୁ ଡାକିଛୁ ଆମେ ଡାକିଛୁ ଆମେ ତମର ଚାକର ରେ ରାଧୁ ଓଇ ଆଜ୍ଞା ବିଜନେସ୍ କରିବା ପାଇଁ ତୟାର ହେଇଯାଅ ଆଜ୍ଞା ସାର୍ ମାଲ କାଢିଛୁ ମାଲ କାଢିଛୁ ରଖିଛୁ କେତେ କି ଆମେ ମଦ ପିଇବା ମତେ ସାର୍ ଜଗି ମୁଁ ମଦ ଜଗି ପିଇବି